ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ନମନ ଘରୋଇ ଟିପ୍ସ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆପଣମାନେ କହିଲେ ପିସ୍ତା ବାଦାମ ବା ଆଲମଣ୍ଡ ଖାଇବାକୁ କାହାକୁ ଭଲ ନ ଲାଗେ? ହେଲେ କ'ଣ ଆପଣ ଜାଣିଛନ୍ତି କି ପିସ୍ତା ବାଦାମରେ କେତେ ପ୍ରକାରର ଔଷଧୀୟ ଗୁଣ ରହିଛି? ବନ୍ଧୁଗଣ, ପୁରାତନ ଇଜିପ୍ଟ ସଭ୍ୟତାରୁ ବାଦାମକୁ ଲୋକମାନଙ୍କର ପ୍ରିୟ ଖାଦ୍ୟ ଭାବେ ବ୍ୟବହାର କରାଯାଉଛି। ଆଲମଣ୍ଡରେ ବିଭିନ୍ନ ପ୍ରକାରର ଖଣିଜ ପଦାର୍ଥ ଓ ପୋଷକ ତତ୍ତ୍ୱ ରହିଥାଏ, ଯାହା ଆମ ଶରୀର ପାଇଁ ଆବଶ୍ୟକ କରିଥାଏ। ଏଣୁ ବାଦାମକୁ ଏକ ସ୍ୱାସ୍ଥ୍ୟକର ସ୍ନାକ୍ସ ଭାବେ ବ୍ୟବହାର କରାଯାଇଥାଏ। ଆଲମଣ୍ଡରେ ପ୍ରଚୁର ପରିମାଣରେ vitamin B, magnesium, protein, amino acid ଥାଏ। ପ୍ରତିଦିନ 4ଟି ଆଲମଣ୍ଡ ଖାଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ। ଆଜି ଆମେ ଜାଣିବା ଆଲମଣ୍ଡ ଖାଇବାର ଉପକାରିତା ବିଷୟରେ ବିସ୍ତାର ଭାବରେ। ଚାଲନ୍ତୁ ତେବେ ଆପଣ ଆଉ ଡେରି ନକରି ଆମେ ଜାଣିନେବା ଆଲମଣ୍ଡ ଖାଇବାର ଉପକାରିତା ବିଷୟରେ। ନମ୍ବର 1, ଓଜନ ହ୍ରାସ। ଆଲମଣ୍ଡ ଓଜନ ହ୍ରାସ କରିବା ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏଥିରେ ଅଧିକ କ୍ୟାଲୋରି ରହିବା ସତ୍ତ୍ୱେ ପ୍ରଚୁର ପରିମାଣରେ ଫାଇବର, ପ୍ରୋଟିନ୍ ରହିଥାଏ। ଆଲମଣ୍ଡ ଖାଇଲେ ଜଲ୍ଦି ଭୋକ ଲାଗେନି, ତେଣୁ ଆଲମଣ୍ଡ ଖାଇବା ଦ୍ୱାରା ଅଧିକ କ୍ୟାଲୋରି ଥିବା ଖାଦ୍ୟରୁ ଦୂରେଇ ରହିହେବ। ଏଥିରେ ଭିଟାମିନ୍ ଡି ରହିଥାଏ, ଯାହା ମେଟାବଲିୟମକୁ ହେଲ୍ଥ ରଖିଥାଏ, ଯାହା ଓଜନ ହ୍ରାସ କରାଇଥାଏ। ନମ୍ବର 2, ମସ୍ତିଷ୍କର କ୍ରିୟାଶୀଳତା ବୃଦ୍ଧି। ଆଲମଣ୍ଡରେ ଅନେକ ପ୍ରକାରର ପୋଷକ ତତ୍ତ୍ୱ ରହିଥାଏ, ଯାହା ମସ୍ତିଷ୍କ ବିକାଶରେ ସହାୟକ ହୋଇଥାଏ। ଏହା ମସ୍ତିଷ୍କରେ ଏକାଗ୍ରତା ବୃଦ୍ଧି କରିବାରେ ସାହାଯ୍ୟ କରେ। ଆଲମଣ୍ଡର ଏ ବୁଦ୍ଧି ଶକ୍ତି ବୃଦ୍ଧି କରିବାର କ୍ଷମତା ରହିଥାଏ। ଏହାଛଡ଼ା ଆଲମଣ୍ଡ ମାନସିକ ଚାପ ଓ ଅନିଦ୍ରା ଦୋଷ ଦୂର କରେ। ଆଲମଣ୍ଡରେ ପ୍ରଚୁର ପରିମାଣରେ ଫସଫରସ୍ ରହିଥାଏ, ଯାହା ମସ୍ତିଷ୍କରେ ବୁଦ୍ଧି ଓ ଦୃଷ୍ଟି ଶକ୍ତି ବୃଦ୍ଧି କରିଥାଏ। ନମ୍ବର 3, ତ୍ୱଚା ସୁସ୍ଥ ରୁହେ। ଆଲମଣ୍ଡରେ ଭିଟାମିନ୍ ଇ ରହିଥାଏ, ଯାହା ସ୍କିନ୍ ପାଇଁ ଲାଭଦାୟକ ହୋଇଥାଏ। ପ୍ରତିଦିନ 4ଟି ଆଲମଣ୍ଡ ଖାଇବା ଦ୍ୱାରା ତ୍ୱଚା ସଫ୍ଟ ରୁହେ। ଏହା ଶରୀରରେ ପ୍ରାକୃତିକ କୋଲାଜିନ୍ ଉତ୍ପାଦନ ତ୍ୱରାନ୍ୱିତ କରେ। ନମ୍ବର 4, ହୃଦରୋଗ ସମ୍ଭାବନା କମ୍ କରେ। ସପ୍ତାହର 5 ଦିନ ଆଲମଣ୍ଡର ସେବନ କରିବା ଦ୍ୱାରା ହୃଦରୋଗର ସମ୍ଭାବନା କମ୍ ଥାଏ। ଏଥିରେ ଥିବା ଭିଟାମିନ୍ ଇ ହାର୍ଟ ଆଟାକର ରିସ୍କକୁ କମ୍ କରିଥାଏ। ନମ୍ବର 5, ଅସ୍ଥିକୁ ଷ୍ଟ୍ରଙ୍ଗ କରେ। ଆଲମଣ୍ଡରେ ପ୍ରଚୁର ପରିମାଣରେ କ୍ୟାଲସିୟମ ରହିଥାଏ, ଯାହା ଅସ୍ଥିକୁ ମଜବୁତ କରିବା ସହ ଅଷ୍ଟିଆପୋରୋସିସ୍ ରୋଗରୁ ରକ୍ଷା କରିଥାଏ। ଏହା ସହ ଦାନ୍ତ ମଧ୍ୟ ଶକ୍ତ ରୁହେ। ନମ୍ବର 6, ଖରାପ କୋଲେଷ୍ଟ୍ରଲକୁ ହ୍ରାସ କରେ। ଆଲମଣ୍ଡ ଖାଇବା ଦ୍ୱାରା ଶରୀରରେ ଥିବା ଖରାପ କୋଲେଷ୍ଟ୍ରଲକୁ ହ୍ରାସ କରିଥାଏ। ପ୍ରତିଦିନ 4ଟି ଆଲମଣ୍ଡ ଖାଇବା ଦ୍ୱାରା ଶରୀରରେ ଥିବା ଖରାପ କୋଲେଷ୍ଟ୍ରଲକୁ 12% ଯାଏଁ କମ୍ କରିଥାଏ। ନମ୍ବର 7, ଗର୍ଭାବସ୍ଥା ଶିଶୁର ବିକାଶ। ଗର୍ଭବତୀ ମହିଳା ପ୍ରତ୍ୟେକ ଦିନ କିଛି ଆଲମଣ୍ଡ ଖାଇବା ଦ୍ୱାରା ଶିଶୁ ପାଇଁ ଲାଭଦାୟକ ହୋଇଥାଏ। ଏହା ଗର୍ଭସ୍ଥ ଶିଶୁର ବିକାଶ କରିବାରେ ସାହାଯ୍ୟ କରିଥାଏ। ତେବେ ବନ୍ଧୁଗଣ, ଆପଣ ବର୍ତ୍ତମାନ ଆଲମଣ୍ଡ ଖାଇବାର ଅଭ୍ୟାସ ରଖନ୍ତୁ।